গতকাল বেলে অনেক সুনা অলঙ্কার ভিজিলা বিভাগ এই চড়ে চারিজণ ডিএসপি জন আসিস্টা কমাণ্ড পাঁচ জন ইন্সপেক্টর সামিল রয়েছেন প্রদীপ না ভুবনেশ্বর এবং কটকরে দুইটি বিল্ডিং ঠাব করা টুইন সিটি দুইটি প্লট রয়েছে প্রদীপ না ছয়শি লক্ষ টাকার ব্যাঙ্ক জমা রয়েছে এক কোটি একইশ লক্ষ টাকার ক্যাশ জবত করা ପ୍ରଦୀପ ଏତେ ସମ୍ପତ୍ତି କେଉଁଠାରୁ ଆଣିଲେ ତାର ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ ପୁଣି ଥରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହବ ହିତାଧିକାରୀଙ୍କୁ ମିଳୁଥିବା ଚାଉଳର કોડીએ પ્રતિશત ગહમ દેવાકુ કેન્દ્ર ખાઉટી કલ્યાણ મંત્રી નિકટરે દાવી કરાઈ ખાદ્ય જગાણ એ ખાઉટી કલ્યાણ મંત્રી કૃષ્ણચંદ્ર પૂર્વરૂ કાર્ડ બંધ કરી પૂર્વ સરકાર કરી ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବପରି ଚାଉଳ ସହ ଗହମ ମିଳିପାରିବ ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ଘଟଣାରେ ବଡ଼ ଖୁଲାସା କରିଛନ୍ତି ଟୁଇନ୍ ସିଟ୍ ପୁଲିସ୍ କମିଶନର ସଞ୍ଜୀବ ପଣ୍ଡା ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ସିମ୍ବକ୍ସ ଜରିଆରେ ପାକିସ୍ତାନ ଚୀନ୍ ଏବଂ ମଧ୍ୟପ୍ରାଚ୍ୟର ଦେଶରୁ କଲ୍ ଆସିବାକୁ ଯୋଜନା କରାଯାଇଥିଲା ଯାହାର ମାଷ୍ଟରମାଇଣ୍ଡ ଥିଲେ ବାଂଲାଦେଶୀ ନାଗରିକ ଆଶାଦୁର୍ ଯବାନ એહી ઘટણારે ગીરા રાજુ મંદલ પશ્મા કે સિમબક્સારે કે અપરાધિક કાર્ય લગાજાઈ સવિશ તથ્ય જણા પડી ના જવાન ગત ભારત પ્રવેશ કરી ભુવનેશ્વર આસી રાજુ લિંગરાજ હો કેસુરારે ભડા ઘર સિમબક્સ રાકેટ ଆଶାଦୁର ନିର୍ଦ୍ଦେଶରେ ରାଜୁ ମଣ୍ଡଳ ଭୁବନେଶ୍ୱରରେ ରହି କାର୍ଯ୍ୟ ନିର୍ବାହ କରୁଥିଲା ପାଞ୍ଚଟି ଅପରେସନାଲ୍ ସିମ୍ ବକ୍ସ ମିଳିଥିବା ବେଳେ ସେଥିରୁ ଦୁଇଶହ ପଞ୍ଚାବନ ସିମ୍ ଆକ୍ଟିଭ୍ ରହିଥିଲା ପ୍ରାୟ ଏକ ହଜାର ସିମ୍ ମିଳିଛି ଏଥିରୁ ଅଠାବନଟି ଅବ୍ୟବହୃତ ସିମ୍ ରହିଛି ରାଜୁକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି ભિજલાન્સ જીએસટી અતિરિક્ત કમિશનર સરકારી ટિકસ હેરફેર અભિગેરે જાજપુર સિટી આન્ડ જીએસટી એનફોર્સમેન્ટ અતિરિક્ત કમિશનર વિનય ભૂષણ ત્રિપાઠી ઘરે ભિજલાસ ચઢાવ આજે સકળ પ્રાય આઠટા સમયે વિનય ભૂષણ ત્રિપાઠી ખોર્ધા જિલ્લા નિરાકારપુર થેશર પંચાયત અધીનસ્થ પદ્મપુર ગ્રામ ભુવન ખોર્ધા સમેત મિજલાસ પક્ષ એક ચઢાવી ଭୁବନେଶ୍ୱର ୟୁନିଟ୍ ଦୁଇରେ ଥିବା କ୍ୱାର୍ଟର ଉତ୍ତରାରେ ଥିବା ଫ୍ଲାଟ୍ ଖୋର୍ଦ୍ଧା ନିରାକାରପୁର ପଦ୍ମପୁରରେ ଥିବା ପୈତୃକ ଘର ଫାର୍ମ ହାଉସ୍ କେନ୍ଦ୍ରାପଡ଼ା ପାଟକୁରା ଯଦୁପୁରରେ ଚଢାଉ ଜାରି ରହିଛି ଚଉଦ ଜଣ ଇନ୍ସପେକ୍ଟରଙ୍କ ସହ ପଚିଶରୁ ଅଧିକ କର୍ମଚାରୀ ଏହି ଚଢ଼ାଉରେ ସାମିଲ ରହିଛନ୍ତି ବିନୟ ଭୂଷଣ ତ୍ରିପାଠୀ ଜଣେ ବ୍ୟବସାୟୀଙ୍କୁ ଜିଏସ୍ଟି ରେଡ୍ରୁ ମୁକୁଳାଇବା ନିମନ୍ତେ ତିନିଲକ୍ଷ ଟଙ୍କା ଦାବି କରି ଅଢ଼େଇ ଲକ୍ଷ ଟଙ୍କା ନେଇ ସାରିଥିବା ସୂଚନା ମିଳିଛି આસુ વર્ષા આસંતા કુડી તારીખ પર્ંત લઘુચાપ પ્રભાવે પ્રબળરૂ અતિ પ્રબળ વર્ષાઇ સંભાવના રહી છે એમંતે ચૌદ જિલ્લા જિલ્લાપાળા આલર્ટ કરી સ્વતંત્ર રિલીફ કમિશનર જિલ્લા બરગડ કટક જગતસિંહપુર વર્ષા અચાનક પાણી માડી આઈપે એળબંદી સ્થિતિ ହେବା ସମ୍ଭାବନା ରହିଛି ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସି ଆସିବାର ଆଶଙ୍କା ଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଭିନ୍ନ କେନାଲ ଏବଂ ନଦୀବନ୍ଧ ଉପରେ ନଜର ରଖିବା ପାଇଁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ତେବେ ବର୍ତ୍ତମାନ ସମୟ ହେଇଛି ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ ଅଧିକ ଖବର ପାଇଁ